ବିଜେପି ଏକାକି ସରକାର କରିବ ଶୁଭେଚ୍ଛା ସହଯୋଗ ଆଶୀର୍ବାଦ ଲୋକଙ୍କର ନେଇକି ଏବଂ ଅସ୍ମିତାକୁ ନେଇକି ନିର୍ବାଚନ ଲଢିବ, ଓଡ଼ିଶାର ଅସ୍ମିତାକୁ ନିର୍ବାଚନ ଲଢିବ। ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢାଯିବ। ଠିକ ଅଛି, ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲୋକଙ୍କ ପାଖକୁ ଆମେ ଯିବୁ ଏବଂ ନିର୍ବାଚନ ଲଢିବୁ। ବିଜେପି ଓଡ଼ିଶାରେ ସରକାର କରିବ, ଲୋକମାନଙ୍କର ଆଶୀର୍ବାଦ ଶୁଭେଚ୍ଛା ନେଇକି ବିଜେପି ସରକାର କରିବ ଏବଂ ଆମେ ଲୋକଙ୍କୁ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନର ପ୍ରମୁଖ ଭୂମିକା ନେବୁ। ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାରେ ବିଜେପିର ସରକାର ହେବ ଲୋକଙ୍କ ଶୁଭେଚ୍ଛା ଆଶୀର୍ବାଦ ଲୋକଙ୍କର ସହଯୋଗରେ। ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ, ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢାଯିବ। ଓଡ଼ିଶାରେ ବିଜେପି ସରକାର କରିବ, ବିଜେପି ସରକାର କରିବ। ମୁଁ ତୁମ ଓଡ଼ିଆ ବୁଝେଇବାକୁ ମୁଁ ପାଞ୍ଚ ଥର ରିପିଟ୍ କଲିଣି, କେତେଥର କହିବି? ବିଜେପି ଓଡ଼ିଶାରେ ସରକାର କରିବ, ମୁଁ କହିଥାନ୍ତି ଆମେ ଆଉ କିଏ ମିଶିକି ସରକାର କରିବ କହିଥାନ୍ତି। ଓଡ଼ିଶାରେ ବିଜେପି ସରକାର କରିବ, ଲୋକଙ୍କ ଶୁଭେଚ୍ଛା ଆଶୀର୍ବାଦ ସହଯୋଗ ଲୋକଙ୍କର ଲୋକମାନେ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ, ଅସ୍ମିତା ଓଡ଼ିଶା ଅସ୍ମିତାକୁ ନେଇ ନିର୍ବାଚନ ଲଢାଯିବ। ବିଜେପି ଏକାକି ସରକାର କରିବ ଶୁଭେଚ୍ଛା ସହଯୋଗ ଆଶୀର୍ବାଦ ଲୋକଙ୍କର ନେଇକି ଏବଂ ଅସ୍ମିତାକୁ ନେଇକି ନିର୍ବାଚନ ଲଢିବ, ଓଡ଼ିଶାର ଅସ୍ମିତାକୁ ନିର୍ବାଚନ ଲଢିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।